ଭୋଟ ଆମକୁ ଦେଲେ ଆମେ ଭାଙ୍ଗିବୁନୁ, ଭୋଟ ଆମକୁ ନ ଦେଲେ ଭାଙ୍ଗିଦେବୁ ବୋଲିକି କହୁଛନ୍ତି। ବିଜେଡି ବୋଲେ ଭୋଟ ଦେଲେ ମାରିବୁ ନାହିଁ, ନହେଲେ ମାରିବି ବୋଲେ। ବିଜେଡିକୁ ଭୋଟ ଦିଅ ନହେଲେ ଭାଙ୍ଗିବ ଘର। ପଞ୍ଚାୟତ ନିର୍ବାଚନ ଆଗରୁ ଗଜପତିରେ ବିଜେଡିର ଗୁଣ୍ଡାଗର୍ଦ୍ଦି, ଧମକ ପଛରେ ଅତନୁ ତିରୁପତିଙ୍କ ମାଷ୍ଟର ପ୍ଲାନ, ଭୋଟ ହାତେଇବାକୁ ଶାସକ ଦଳର ବଡ଼ ଷଡ଼ଯନ୍ତ୍ର। ସରକାରୀ ବାବୁଙ୍କୁ ଧରି ସାଂଘାତିକ ଖେଳ ଖେଳୁଛି ବିଜେଡି। ଗଜପତି ଜିଲ୍ଲା କାଶୀନଗର ହାଡ଼ୁଭାଙ୍ଗି ଗାଁ ଲୋକେ ଏବେ ଚିନ୍ତାରେ। ଦଶନ୍ଧି ଦଶନ୍ଧି ଧରି ରହୁଥିବା ଏହି ଭିଟାମାଟି ଛାଡ଼ିବାକୁ ନୋଟିସ୍ ଦେଇଛି ଜିଲ୍ଲା ପ୍ରଶାସନ। ଠିକ୍ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଅଚାନକ ଏ ନୋଟିସ୍ ଗାଁ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଗାଁ ଲୋକେ ଅଭିଯୋଗ କରିଛନ୍ତି ଏହା ପଛରେ ରହିଛି ଶାସକ ଦଳର ନେତା ଓ କର୍ମୀ। ବିଜେଡି ଲୋକେ ଧମକ ଦେଉଛନ୍ତି, ବିଜେଡିକୁ ଭୋଟ ଦେବ ନହେଲେ ଘର ଭାଙ୍ଗିବ। ସିଧାସଳଖ ଏଭଳି ଧମକ ଦେଇ ଭୋଟ ମାଗୁଛନ୍ତି ବିଜୁ ଜନତା ଦଳର କର୍ମୀ ଓ ନେତାମାନେ। ଆମେ ଏତେ ଭିକ ମାଗିକିରି ମନ୍ଦିର କରୁଛୁ, ଭିକ ମାଗିକିରି ଘର ବାନ୍ଧିଲୁ, ଆମକୁ ଚାରା ଘର ଭାଙ୍ଗିଦେବି ବୋଲୁଛନ୍ତି। ଏବେ ହେଲା 30 ବର୍ଷ ହେଲା ବାନ୍ଧିଛୁ, ଆମକୁ ଭାଙ୍ଗି ଦିଏ ଯେ ସାଇଟା ଯାକ ହେଲେ ଭାଙ୍ଗିଦେବେ ବୋଲିକି କହୁଛନ୍ତି। ପରଦିନ ଦେଲେ 7 ଦିନ ଭିତରେ ଖାଲି କରିଦିଅ, ଘର ଭଙ୍ଗା ହେଇଯିବ ବୋଲିକି କହିଲେ ଶଙ୍କ ଚିହ୍ନ ଲୋକ। ଆରେ ମ୍ୟାଡ଼ାମ ଆସିଥିଲା, ନୋଟିସ୍ ଦେଲା, ବିଜେଡି ବୋଲେ ଭୋଟ ଦେଲେ ମାରିବୁ ନାହିଁ, ନହେଲେ ମାରିବି ବୋଲେ। ହଠାତ୍ କାହିଁକି ପ୍ରଶାସନର ଏଭଳି ପଦକ୍ଷେପ? ପୁରା ଘଟଣା ପଛର ମାଷ୍ଟର ମାଇଣ୍ଡ କିଏ? ଗଜପତି ଦାୟିତ୍ୱରେ ବିଜେଡି ହେଭିୱେଟ୍ ଅତନୁ ସବ୍ୟସାଚୀ ନାୟକ, ନୂଆକରି ଦଳରେ ସାମିଲ ହୋଇଥିବା ବିଜନେସମ୍ୟାନ ତିରୁପତି ପାଣିଗ୍ରାହୀ ଜିଲ୍ଲାରେ ପତିଆରା ଜାହିର କରୁଛନ୍ତି। ଅତନୁ ତିରୁପତିଙ୍କ ଇସାରାରେ ହୋଇଛି କିଏ କାମ? ଭୋଟ ପାଇଁ ଭାଙ୍ଗିଦେବେ ଘର, ସରକାରୀ ବାବୁଙ୍କୁ ଏଜେଣ୍ଟ କରି ଚଳାଇଛନ୍ତି କି ଚାଲବାଜି? ସ୍ଥାନୀୟ ବିଜେପି ବିଧାୟକ ଏହି ଘଟଣାରେ ଟାର୍ଗେଟ କରିଛନ୍ତି ଅତନୁ ଓ ତିରୁପତିଙ୍କୁ। ଆମର ଘର ଭାଙ୍ଗିଦେବେ ବୋଲିକି ନୋଟିସ୍ ଦେଇଛନ୍ତି, ଆର୍ ଆଇ ମ୍ୟାଡ଼ାମଙ୍କୁ ଦେଇଛନ୍ତି ବୋଲେ ତମେ 20 ଦିନ ଭିତରେ ଖାଲି କରିଦିଅ, ନହେଲେ ଆମେ ତମେ ଆସିକି ଭାଙ୍ଗିଦିଅ ବୋଲି କହିଲେ। ତାଙ୍କେ ତାଙ୍କେ ସେ ନୋଟିସ୍ ଦେବାରୁ ଆମେ ସବୁ କାନ୍ଦ ବୋବରେ ରହିଛୁ ବୋଲିଆ କଥା। ତାଙ୍କର ତାଙ୍କର ପର୍ଯ୍ୟବେକ୍ଷକ ଆମ ଗଜପତି ଜିଲ୍ଲାରେ ଯିଏ ଅତନ ସବ୍ୟସାଚୀ ନାୟକ ଅଛନ୍ତି, ତାଙ୍କର ଡାଇରେକ୍ସନରେ ତିରୁପତି ପାଣିଗ୍ରାହୀ ଇନ୍ଭଲ୍ଭମେଣ୍ଟରେ ପ୍ରଶାସନର ସହଯୋଗ, ମେନଲି ଆମର ADM ଯିଏ ଅଛନ୍ତି ତାଙ୍କର ମାନେ ଫୋର୍ସଫୁଲି ତହସିଲଦାରକୁ ଆଉ ଆରଏମାନଙ୍କୁ ଫୋର୍ସ କରିକି ତାଙ୍କୁ ଡରେଇକି ଏସବୁ କାମ କରାଉଛନ୍ତି। 2017 ଗଜପତିର ମୋଟ 14 ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡି 5, ବିଜେପି 3 ଓ କଂଗ୍ରେସ 6 ଆସନରେ ବିଜୟ ଲାଭ କରିଥିଲା। ଭୋଟ ପାଇଁ ଏବେ ଧମକ ଦେଉଛନ୍ତି ବିଜେଡିର ନେତା ଓ କର୍ମୀ। ଏବେ ଘଟଣାରେ ଉତ୍ତର ରଖିବେ କି ଜିଲ୍ଲା ପ୍ରଶାସନ? ଜିଲ୍ଲାପାଳ ରଖିବେ କି ଜବାବ? ଭୋଟ ପାଇଁ ଲୋକଙ୍କ ଭିଟାମାଟି ଭାଙ୍ଗିବା ପାଇଁ ଇଏ କି ଷଡ଼ଯନ୍ତ୍ର? ଗଜପତିର ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।